ଜୀବନରେ ଆମେ ସମସ୍ତେ ଏମିତି ଲୋକଙ୍କୁ ପସନ୍ଦ କରୁ, ଯେଉଁମାନେ ଆମକୁ ଖୋସାମତ କରି ପ୍ରଶଂସା କରନ୍ତି ଆଉ ପ୍ରତ୍ୟେକ କଥାରେ ହଁ କହନ୍ତି। କିନ୍ତୁ ଯିଏ ଆମର ଭୁଲ ଦେଖାଇଦିଏ, ସେ ଆମକୁ ଶତ୍ରୁ ପରି ଲାଗେ। ସେମାନଙ୍କୁ ଆମେ ଅନେକ ସମୟରେ ଅପସନ୍ଦ କରିଥାଉ। କିନ୍ତୁ ପ୍ରକୃତରେ ଉନ୍ନତିର ପଥ କିଏ ଦେଖାଏ? ଖୋସାମତ କରି ପ୍ରଶଂସା କରୁଥିବା ଲୋକ ନା ସତ କହୁଥିବା ଲୋକ? କିନ୍ତୁ ଜୀବନର ସବୁଠାରୁ ବଡ଼ ସତ୍ୟ ହେଉଛି, ଖୋସାମତିଆ ପ୍ରଶଂସା ଆପଣଙ୍କୁ ଖୁସି କରିପାରେ, କିନ୍ତୁ ସତ୍ୟ ଆପଣଙ୍କୁ ମହାନ କରିଥାଏ। ଆସନ୍ତୁ, ଏହି ସତ୍ୟକୁ ବୁଝିବା ପାଇଁ ଏକ ଛୋଟ କାହାଣୀ ଶୁଣିବା। ଗୋଟିଏ ବଡ଼ କମ୍ପାନୀରେ ଜଣେ ଯୁବକ ପ୍ରବନ୍ଧକ ଭାବେ ନିଯୁକ୍ତି ହେଲେ। ସେ ଉତ୍ସାହୀ ଥିଲେ, କିନ୍ତୁ ଅଭିଜ୍ଞତା କମ୍ ଥିଲା। କାର୍ଯ୍ୟାଳୟରେ ଜଣେ କର୍ମଚାରୀ ସବୁବେଳେ ତାଙ୍କର ପ୍ରଶଂସା କରୁଥିଲେ। "ସାର୍, ଆପଣଙ୍କ ଭଳି ଦକ୍ଷ ଅଧିକାରୀ ମୁଁ ଦେଖିନାହିଁ। ଆପଣଙ୍କ ନିଷ୍ପତ୍ତି ସବୁବେଳେ ଠିକ୍।" ତ ଏପରି କଥା କହି ଯୁବକ ତାଙ୍କୁ ନିଜର ସବୁଠାରୁ ବିଶ୍ୱସ୍ତ ସହଯୋଗୀ କରିଦେଲେ। ସେହି କାର୍ଯ୍ୟାଳୟରେ ଆଉ ଜଣେ କର୍ମଚାରୀ ଥିଲେ। ସେ କେବେ ମିଛ ପ୍ରଶଂସା କରିନଥିଲେ। କୌଣସି ଭୁଲ ଦେଖିଲେ ସିଧାସଳଖ କହିଦେଉଥିଲେ, "ସାର୍, ଏଇ ଫାଇଲରେ ଏକ ତ୍ରୁଟି ରହିଛି। ଏଇ ନିଷ୍ପତ୍ତି ଭବିଷ୍ୟତରେ ସମସ୍ୟା ସୃଷ୍ଟି କରିପାରେ।" ତାଙ୍କର ଏହି ସ୍ପଷ୍ଟବାଦୀ ସ୍ୱଭାବ ଯୋଗୁଁ ଅନେକ ତାଙ୍କୁ କଠୋର ଭାବୁଥିଲେ। ଯୁବ ଅଧିକାରୀ ମଧ୍ୟ ତାଙ୍କୁ ପସନ୍ଦ କରୁନଥିଲେ। କିଛି ଦିନ ପରେ ଯୁବ ଅଧିକାରୀଙ୍କ ବଡ଼ ଭାଇ, ଯିଏ ଜଣେ ଶିକ୍ଷକ ଥିଲେ, ସାନ ଭାଇଙ୍କ ସହ କଥା ହେଉଥିଲେ। ସେ ପଚାରିଲେ, "ତୋର ଅଫିସରେ ଯିଏ ସବୁବେଳେ ସତ କଥା କହେ, ସେ କେମିତି ଲୋକ?" ଯୁବକ ହସି କହିଲେ, "ସେ ବହୁତ କଠୋର, କାହାର ଭୁଲ ଛାଡ଼େନି।" ବଡ଼ ଭାଇ ଶାନ୍ତ ସ୍ୱରରେ କହିଲେ, "ଯଦି ତୁ ସତରେ ବଡ଼ ହେବାକୁ ଚାହୁଁଛୁ, ତାକୁ ନିଜର ପାଖରେ ରଖ।" ଯୁବକ ଆଶ୍ଚର୍ଯ୍ୟ ହୋଇଗଲେ। କିନ୍ତୁ ବଡ଼ ଭାଇଙ୍କ କଥାକୁ ସମ୍ମାନ ଦେଇ ସେ ସେହି ସ୍ପଷ୍ଟବାଦୀ କର୍ମଚାରୀଙ୍କୁ ନିଜର ନିକଟତମ ସହଯୋଗୀ କରିଦେଲେ। ଆରମ୍ଭରେ ଏହା ଏତେ ସହଜ ନଥିଲା। ପ୍ରତ୍ୟେକ କାମରେ ସେ ଭୁଲ ଧରୁଥିଲେ, ପରାମର୍ଶ ଦେଉଥିଲେ ଏବଂ ସୁଧାରିବାକୁ କହୁଥିଲେ। ଅନେକ ସମୟରେ ଯୁବ ଅଧିକାରୀଙ୍କୁ ଅସହଜ ଲାଗୁଥିଲା। କିନ୍ତୁ ଧୀରେ ଧୀରେ ସେ ବୁଝିଲେ, ଏହି ସମାଲୋଚନା ତାଙ୍କୁ ଛୋଟ କରିବା ପାଇଁ ନୁହେଁ, ବରଂ ଭଲ କରିବା ପାଇଁ। ସେ ନିଜ ଭୁଲ ସୁଧାରିବାକୁ ଲାଗିଲେ। ନିଷ୍ପତ୍ତି ନେବା ପୂର୍ବରୁ ଅଧିକ ଭାବିବାକୁ ଲାଗିଲେ। ଧୀରେ ଧୀରେ ତାଙ୍କର କାମର ଗୁଣବତ୍ତା ବଢ଼ିଲା ଏବଂ ସେ ଜଣେ ସଫଳ ଅଧିକାରୀ ଭାବେ ପରିଚିତ ହେଲେ। କିଛି ବର୍ଷ ପରେ ବଡ଼ ଭାଇ କହିଲେ, "ମନେ ରଖ, ଯିଏ ସବୁବେଳେ ତୋର ପ୍ରଶଂସା କରେ, ସେ ତୋତେ ଖୁସି କରିପାରେ। କିନ୍ତୁ ଯିଏ ସାହସର ସହ ତୋର ଭୁଲ ଦେଖାଇଦିଏ, ସେ ତୋର ଭବିଷ୍ୟତ ଗଢ଼ିଦିଏ।" ଆମ ଜୀବନରେ ଏମିତି କିଛି ଲୋକ ନିଶ୍ଚୟ ଥିବା ଦରକାର, ଯେଉଁମାନେ ଆମର ଭୁଲ ଦେଖାଇବାକୁ ଭୟ କରନ୍ତି ନାହିଁ। ସେମାନଙ୍କ କଥା କେବେ କେବେ କଠୋର ଲାଗିପାରେ, କିନ୍ତୁ ସେଇ କଥା ଆମର ବିକାଶର ମୂଳ ହୋଇଥାଏ। ଯଦି କେହି ଆପଣଙ୍କୁ ଭୁଲ କହୁଛନ୍ତି, ସଙ୍ଗେ ସଙ୍ଗେ ରାଗିବା ନାହିଁ। ପ୍ରଥମେ ଭାବିବା, ତାଙ୍କ କଥାରେ କେତେ ସତ୍ୟ ଅଛି। ଖୋସାମତ ଅଳ୍ପ ସମୟ ପାଇଁ ଭଲ ଲାଗେ, କିନ୍ତୁ ସତ ସମାଲୋଚନା ଦୀର୍ଘ ସମୟ ପାଇଁ ଆମକୁ ସଫଳ କରେ। ହୀରାକୁ ଯେପରି ଘଷା ନହେଲେ ତାର ଚମକ ବାହାରେନି, ସେହିପରି ମଣିଷ ମଧ୍ୟ ସତ୍ୟର ସ୍ପର୍ଶ ନ ପାଇଲେ ମହାନ ହୋଇପାରେନି। ତେଣୁ ଜୀବନରେ ଏମିତି ଲୋକଙ୍କୁ ଖୋଜନ୍ତୁ, ଯେଉଁମାନେ ଆପଣଙ୍କୁ ଖୁସି କରିବା ପାଇଁ ନୁହେଁ, ବରଂ ଆପଣଙ୍କୁ ଭଲ ମଣିଷ କରିବା ପାଇଁ ସତ୍ୟ କହନ୍ତି। ଜୀବନରେ ପ୍ରଶଂସା ଶୁଣିବା ସହଜ, କିନ୍ତୁ ସତ୍ୟ ଶୁଣିବା କଷ୍ଟକର। ତଥାପି ସେହି କଷ୍ଟକର ସତ୍ୟ ହିଁ ଆମକୁ ଉଚ୍ଚ ସଫଳତାରେ ପହଞ୍ଚାଇଥାଏ। ଖୋସାମତକାରୀ ଆପଣଙ୍କ ବନ୍ଧୁ ନୁହେଁ, ସ୍ପଷ୍ଟବାଦୀ ଲୋକ ହିଁ ଆପଣଙ୍କ ପ୍ରକୃତ ଶୁଭେଚ୍ଛକ।